ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଅମୃତଭଣ୍ଡା ଚାଷ କେମିତି କରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ଆପଣ ଯେଉଁ ଦେଖୁଛନ୍ତି ଅମୃତଭଣ୍ଡା, ଇଏ ହେଉଛି ରେଡ୍ ଲେଡି ପ୍ରଜାତିର ଅମୃତଭଣ୍ଡା। ଏ ମାତ୍ର 3ରୁ 4 ମାସ ଭିତରେ ଫଳ ଆସିବା ଆରମ୍ଭ ହେଇଯିବ। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି 5 ମାସର ଗଛ। ଦେଖିପାରୁଥିବେ, ପ୍ରାୟ ସବୁ ଗଛରୁ 5 କେଜିରୁ 10 କେଜି ଭିତରେ ଅମୃତଭଣ୍ଡା ଫଳିଲାଣି। ଦର୍ଶକ ବନ୍ଧୁ, ଗୋଟେ ଗଛ ପିଛା ଆପଣ ଯଦି 40ରୁ 50 କେଜି ଅମୃତଭଣ୍ଡା ଅମଳ କରୁଛନ୍ତି, ତାହେଲେ ଆପଣ କିଲୋ ପ୍ରତି ଆପଣ ଯଦି 20 ଟଙ୍କା ରେଟ୍ରେ ବିକୁଛନ୍ତି, ଆପଣଙ୍କୁ ପର୍ ଗଛ ପିଛା ଆପଣଙ୍କୁ 1000 ଟଙ୍କା ମିଳିବ। ଯଦି ଆପଣ 100ଟି ଗଛ ଲଗାଉଛନ୍ତି, ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ ଏଇ ଅମୃତଭଣ୍ଡା ଚାଷରୁ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଚାଷ ଏକ ଲାଭଦାୟକ ଚାଷ, କାହିଁକିନା ଏହାର ବେଶୀ ରୋଗ ମଧ୍ୟ ଏ ଗଛରେ ଲାଗେ ନାହିଁ। ଆପଣ ଥରେ ଲଗାଇ ଦେଲା ପରେ ଥରେ ଦୁଇଥର ସାର ଦେଇଦିଅନ୍ତୁ, ପାଣି ଦିଅନ୍ତୁ। ବେଶୀ ଖର୍ଚ୍ଚ ମଧ୍ୟ ନାହିଁ। ଲୋ ଇନଭେଷ୍ଟମେଣ୍ଟରେ ଆପଣ ଅଧିକ ଲାଭ କରିପାରିବେ ଏଇ ଅମୃତଭଣ୍ଡା ଚାଷରୁ। ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଅମୃତଭଣ୍ଡା ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ।